ସମୟରେ ଶିକ୍ଷକ ପିଲାଙ୍କ ହାତରେ ଖାତା କଲମ ଧରାଇବା ବଦଳରେ ଧରାଇଦେଲେ କୋଡ଼ି କୋଦାଳ। ହଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ସରକାର କୋମଳମତୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ପିଲାଙ୍କ ପ୍ରତି ହେଉଥିବା ଅତ୍ୟାଚାରର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଓଲଟା ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ସ୍କୁଲ ସମୟରେ ପିଲାଙ୍କ ହାତରେ ବହି କଲମ ଖାତା ଧରାଇବା ବଦଳରେ ପିଲାଙ୍କୁ କୋଡ଼ି କୋଦାଳ ଧରାଇ ସ୍କୁଲର ଖାଦ୍ୟ ଥାଳିରେ ସିମେଣ୍ଟ ମସଲା ବୋହିବା ପାଇଁ କହିଲେ ଶିକ୍ଷକ। ଶିକ୍ଷକଙ୍କ କଥା କାଟି ନପାରି ସ୍କୁଲର ଡ୍ରେସ୍ ପିନ୍ଧି ପାଠ ପଢ଼ିବା ବଦଳରେ କେମିତି ସ୍କୁଲରେ ଦାଦନ ଖଟୁଛନ୍ତି ଏ ନିରୀହ ପିଲାମାନେ। ପିଲାଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଶିକ୍ଷକଙ୍କୁ ଲାଗୁଛି ହେଣ୍ଡିଆ ଗେଲ। ଯଦି ଏ ପିଲାମାନେ ସବଳକଣା ସ୍କୁଲର ଶିକ୍ଷକଙ୍କ ପିଲା ହୋଇଥାନ୍ତି, କ'ଣ ଶିକ୍ଷକ ଏମିତି ତାଙ୍କ ପିଲାଙ୍କ ସହ କରିଥାନ୍ତେ କି? ଯାହା ଏବେ ଏହି ଭାଇରାଲ ଭିଡ଼ିଓ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ବିଭାଗୀୟ ଅଧିକାରୀ କେବଳ ନିଜ କାର୍ଯ୍ୟାଳୟରେ ବସି ମୋଟା ଅଙ୍କର ଅର୍ଥ ନେବାରେ ବ୍ୟସ୍ତ। ଏ ଭିଡ଼ିଓ ବୟାନ କରୁଛି ଆଗରୁ ଆମେ ଦେଖିଥିଲୁ ଘାସ ଉପାଡ଼ୁଥିବାରୁ ଦୃଶ୍ୟ, କିନ୍ତୁ ଏବେ ଦେଖୁଛୁ ପିଲାଙ୍କୁ ଶ୍ରମିକ ଓ ଦିନ ମଜୁରିଆ ହେବାର ଦୃଶ୍ୟ। ଦେଖାଯାଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ ଦିନରେ ପିଲାଙ୍କ ଦ୍ୱାରା ଆଉ କି କାମ କରାଉଛନ୍ତି ଆମକୁ ଦେଖିବାକୁ ବାକି ରହିଲା। ମହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ବାସ୍ତବ।